ହେ ଗାଇସ୍, ଆଜି ମୁଁ ଆସିଥିଲି ଆମର ଗୋଟେ ପୁରୁଣା ପଡ଼ିଆ ବିଲକୁ ଦେଖିବା ପାଇଁ। ଦେଖିପାରୁଥିବେ ମୋ ପଛପଟେ ପଡ଼ିଆ ବିଲଟା ଦେଖାଯାଉଛି। ଆମେ ପୂର୍ବରୁ ଖେଳୁଥିଲୁ, ଦୀର୍ଘ 8-10 ବର୍ଷ ତଳେ ଖେଳୁଥିଲୁ। ମୋର ଯେତେବେଳେ 10th class ହେଇଥିଲା ଆଇଦର ସେଇ ତା ପରେ ପରେ ଏଇଟା ବନ୍ଦ ହେଇଯାଇଛି, ଖେଳଟା ବନ୍ଦ ହେଇଯାଇଛି। ଏବେ ତା ଭିଉଟା ଆପଣମାନେ ଦେଖନ୍ତୁ କେମିତି ଅଛି। ଏଇଟା ଥିଲା ଆମର ପିଚ୍ଟା, ଏଇ ଆଙ୍ଗେଲରେ ସେଇଟା କେମିତି ହେଇଛି ଦେଖନ୍ତୁ। ଏଇଟା ଥିଲା ଆମର ବାଉଣ୍ଡ୍ରି ଥିଲା, ସେଇଠି ଏମିତି ଥିଲା କିଛି ଗୋଟେ। ଆଉ ଛୋଟ ପଡ଼ିଆଟା ବହୁତ ଛୋଟ ଥିଲା, କିନ୍ତୁ ପିଲା ଏଠି ବହୁତ ସାରା ଆସୁଥିଲା। ଯେ ଆମେ ଆର ମୋର ଆସିଛୁ, ଗାଧେଇବାକୁ ଆସିଛୁ ଯେ ଏଠିକି ଟିକେ ମନେ ପଡ଼ିଲା କିଛିଟା ଜିନିଷ, ତ ଆସିଲୁ ଭାରି ଏଠିକି। ଏଇଟା ସବୁ ଆମର ବାଉଣ୍ଡ୍ରି ଥିଲା। ମାନେ 3ଟା 4ଟା ହେଲେ ଏଠି ଏତେ ସାରା ପିଲା ଆମର ଆସିକି ଗହଳି ହେଉଥିଲେ, ଏତେ ଆଗ୍ରହ ଲାଗୁଥିଲା, ଏତେ ଇଣ୍ଟରେଷ୍ଟ ଲାଗୁଥିଲା ସେଇ ଟାଇମ୍ଟା ନା, ତାକୁ ଆମେ କେତେବେଳେ ବି ଆଉ ଫେରେଇକି ଆଣିପାରିବାନି। ଦେଖିପାରୁଥିବେ ପଡ଼ିଆର ଅବସ୍ଥା ବହୁତ ଅବାଗିଆ ଅଛି। ଏ ଖୁଣ୍ଟି ବି ସେମିତି ଥିଲା, ଏଠି ବଲ୍ ବାଜୁଥିଲା, ବହୁତ ସାରା ମଜା ହେଉଥିଲା। ଆଜି କିଏ ଯାଇକି କେଉଁଠି କାମ କରୁଛି, କିଏ ଯାଇକି କାହାର ପରିବାର ଟେନସନ୍ ମାନେ ନେବା ପାଇଁ ଘରେ ଇଏ ହେଇଯାଇଛି ସବୁକିଛି। କିନ୍ତୁ ପିଲାମାନଙ୍କୁ ଆଉ ବାହାନା କେବଳ ଦରକାର ଖେଳି ଆସିବାର ନାହିଁ ବୋଲି। କିନ୍ତୁ କ'ଣ କରିପାରିବା, ଛାଡ଼ ସମସ୍ତଙ୍କ ଇଏ। ଯେହେତୁ ଆମେ ଗାଧୋଇବା ପାଇଁ ଆସିଥିଲୁ ଏଇଠି, ତାର ମୋର ଗାଧୋଇବା ପାଇଁ ଆସିଥିଲୁ, ତ ମନେ ପଡ଼ିଗଲା ଜିନିଷଟା, ବହୁତ ସେଥିପାଇଁ ଦିନ ଟିକେ ପଳେଇ ଆସିଲୁ ଟିକେ ଦେଖିବା ରହିଥିଲା। ପାଇଁ। ପିଲାଦିନର ଅଭୁଲା ସ୍ମୃତି ଗୁଡ଼ାକ ଏଇଠି ରହିଛି। ଘରୁ ବାହାନା କରିକି ବହୁତ ଦ୍ୱିପହର ହଉ, ଖରା ହଉ, ଭାଇ ଘରେ କେବଳ ଗୋଟିଏ ବାହାନା ଦରକାର, ଆମେ ଯାଉଛୁ ଖେଳିବା ପାଇଁ, ବାସ୍, ଆଉ କିଛି ଦରକାର ନାହିଁ। ଆଉ ଆମେ ଏଠି ଖେଳିଲା ଟାଇମ୍ରେ ଆମେ ପାଣି ବି କେଉଁଠି ପିଉଥିଲୁ, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ୱେଟ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଚ୍ଛା ହେଉଛି ପୁଣି ସେ ପିଲାଦିନ ପଳେଇ ଆସନ୍ତା କି, ପୁଣି ପିଲାମାନେ ମିଶିକି ଆମେ ଖେଳିବା ପାଇଁ ପୁଣି ଇଚ୍ଛା ହେଉଛି ଭାଇ। କିନ୍ତୁ କ'ଣ କରିବା, ସେଇଟା ସମ୍ଭବ ନୁହଁ। ମଣିଷ ଯେତେ ଯାହା ହେଇଗଲେ ବି, ଯେତେ ବଡ଼ ହେଇଗଲେ ବି, ତାର ପିଲାଦିନର କିଛି ଏମିତି ସ୍ମୃତି ରହିଯିବ, ଯେଉଁଟାକି ଆମ ଏଇ ଗାଁ ଟାଇପ୍ରେ ଯେମିତି କିଛି ନା କିଛି ଗ୍ୟାରେଣ୍ଟେଡ଼ ରହିବ, ଯେଉଁଟାକି ସେ ତା ଲାଇଫ୍ରେ କେବେ ବି ଭୁଲି ପାରିବନି, ଯେଉଁଟାକି ଆମେମାନେ କେବେ ବି ଭୁଲି ପାରିବୁନି ଭାଇ, ରହିଯାଉଛି। ଏଠି ଷ୍ଟେପ୍ ଅଛି ଚାଲିକି ଯିବା ପାଇଁ ଭିତରକୁ।